ନମସ୍କାର, ମୁଁ ସାଇରାମ, କୋରାପୁଟ ବ୍ଲକ ରିପୋର୍ଟର। ଆଜି କୋରାପୁଟ ଆରଟିଓ ଗ୍ରାଉଣ୍ଡରେ ପ୍ରଧାନମନ୍ତ୍ରୀ ମତ୍ସ୍ୟ କିଷାନ ସମୃଦ୍ଧି ସହ ଯୋଜନା ଓ ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ମେଳା ଆରମ୍ଭ ହୋଇଯାଇଛି। ମତ୍ସ୍ୟ ଉତ୍ପାଦନ ବୃଦ୍ଧି ନିମନ୍ତେ ମାଛ ଚାଷ ପାଇଁ ନୂଆ ପୋଖରୀ ଖୋଳା ଯୋଜନା, ମତ୍ସ୍ୟ ପୋଖରୀ ଯୋଜନା, ଫାର୍ମ ପୋଖରୀରେ ମାଛ ଚାଷ ନିମନ୍ତେ ମତ୍ସ୍ୟ ଚାଷୀଙ୍କ ସହାୟତା, ମତ୍ସ୍ୟ ଉତ୍ପାଦନ ବୃଦ୍ଧି ନିମନ୍ତେ ମାଛ ଯାଆଁଳ ଉତ୍ପାଦନକାରୀଙ୍କୁ ଇନପୁଟ ସହାୟତା, ମତ୍ସ୍ୟ ଉତ୍ପାଦନ ବୃଦ୍ଧି ନିମନ୍ତେ ମାଛ ଚାଷ ପାଇଁ ନୂଆ ପୋଖରୀ ଖୋଳା ଯୋଜନା, ମତ୍ସ୍ୟ ପୋଖରୀ ଯୋଜନା, ଓଡ଼ିଶାରେ ଜଳ କୃଷି ପାଇଁ ଆବଶ୍ୟକ ଯନ୍ତ୍ରପାତି ଓ ଅନ୍ୟ ସରଞ୍ଜାମ ଗୁଡ଼ିକର ବହୁଳ ବ୍ୟବହାର ନିମନ୍ତେ ସ୍ୱତନ୍ତ୍ର ପ୍ରୋତ୍ସାହନ, ଓଡ଼ିଶାର ମତ୍ସ୍ୟ ଉତ୍ପାଦନ ବୃଦ୍ଧି ନିମନ୍ତେ ବାୟୋଫ୍ଲୋକ୍ ଜୈବପୁଞ୍ଜ ମାଧ୍ୟମରେ ସଘନ ମାଛ ଓ ଚିଙ୍ଗୁଡ଼ି ଚାଷ, ମତ୍ସ୍ୟ ଉତ୍ପାଦନ ବୃଦ୍ଧି ନିମନ୍ତେ ରାଜ୍ୟ ଯୋଜନା, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ଦ୍ୱାରା ଗ୍ରାମ ପଞ୍ଚାୟତ ପୋଖରୀରେ ମାଛ ଚାଷ ପାଇଁ ସହାୟତା, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ବାରମାସୀ ଘାସ ଚାଷ ପାଇଁ ଏକର ପ୍ରତି 35,000 ଟଙ୍କାର ସହାୟତା, ଘରେ ଘରେ ସବୁଜ ଗୋ ଖାଦ୍ୟ, ଦୁଧୁଆଳି ଗାଈକୁ ଦୈନିକ 10ରୁ 15 କେଜି ସବୁଜ ଘାସ ଖୁଆଇବା ଦ୍ୱାରା ସେମାନଙ୍କ ସ୍ୱାସ୍ଥ୍ୟର ଉନ୍ନତି ହେବା ସହିତ ଦୁଗ୍ଧ ଉତ୍ପାଦନ ବୃଦ୍ଧି ହେବ। ସବୁଜ ଘାସ ଉତ୍ପାଦନ ମାଧ୍ୟମରେ ଗାଈ ଗୋରୁଙ୍କ ସ୍ୱାସ୍ଥ୍ୟ ଓ ପୋଷଣରେ ଉନ୍ନତି ଆଣିବା ଏବଂ ଗୋପାଳକମାନଙ୍କୁ ସହାୟତା ପ୍ରଦାନ କରିବା ଏହାର ଲକ୍ଷ୍ୟ। ବାରମାସୀ ଘାସ ଚାଷ କରିବା ପାଇଁ ଏକର ପ୍ରତି 35,000 ଟଙ୍କା, ପ୍ରଥମ ବର୍ଷ 15,000 ଟଙ୍କା, ଦ୍ୱିତୀୟ ବର୍ଷ 12,000 ଟଙ୍କା, ତୃତୀୟ ବର୍ଷ 8,000 ଟଙ୍କାର ସହାୟତା ଦିଆଯିବ। ସର୍ବନିମ୍ନ 0.25 ଏକରରୁ ସର୍ବାଧିକ 10,010 ଏକର ପର୍ଯ୍ୟନ୍ତ ଜମିରେ ଘାସ ଚାଷ କରିବା ପାଇଁ ସହାୟତା ଦିଆଯିବ। ନିକଟସ୍ଥ ପ୍ରାଣୀ ଚିକିତ୍ସାଳୟ, ମୋ ସେବା କେନ୍ଦ୍ର କିମ୍ବା ଘରେ ବସି ଗୋ ସୁଗମ ପୋର୍ଟାଲରେ ଆବେଦନ କରନ୍ତୁ। ନୂତନ ପୋଖରୀ ଖୋଳି ମାଛ ଚାଷ ପାଇଁ ହେକ୍ଟର ପ୍ରତି ପ୍ରକଳ୍ପ ମୂଲ୍ୟ 11 ଲକ୍ଷ ଟଙ୍କା ଉପରେ ଅନୁସୂଚିତ ଜାତି, ଜନଜାତି, ମହିଳା, ଦିବ୍ୟାଙ୍ଗ ଓ ଟ୍ରାନ୍ସଜେଣ୍ଡର ପାଇଁ 50% ସବସିଡ଼ି ଓ ସାଧାରଣ ବର୍ଗର ହିତାଧିକାରୀମାନଙ୍କ ପାଇଁ 40% ସବସିଡ଼ି, ସର୍ବାଧିକ 5 ହେକ୍ଟର ଜଳରାଶି ପର୍ଯ୍ୟନ୍ତ ରିହାତି ରାଶିର ବ୍ୟବସ୍ଥା କରାଯାଇଛି। ସାର୍, ଆମେ ଆପଣଙ୍କୁ ମୋ ସମ୍ବାଦରେ ସ୍ୱାଗତ କରୁଛୁ। ଆଉ ଆଜିର ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଷୟରେ ଷ୍ଟ୍ରବେରୀ, ତମର ପଣସ ଖସା ସବୁ ଯାଇଛି ବାହାରକେ।